ଏ ଆଶା। ହଁ ନିକି, କହ। ଚାଲ ନା ଟିକେ ମନ୍ଦିର ଯିବା। ଏଇ ପାଖରେ ତ ମନ୍ଦିର, କ'ଣ କହୁଛୁ? ହଁ ନିକି, ଚାଲ। ମୋର ବି ବହୁତ ଇଚ୍ଛା ଯିବା ପାଇଁ। କେଜାଣି କାହିଁ ମନ ଅସ୍ଥିର ଲାଗୁଛି। ହଉ ଚାଲ ଯିବା। ହଁ। ଦୁହେଁ ମନ୍ଦିରକୁ ଯାଆନ୍ତି ଆଉ ଆଶା ଦେଖେ ଅଭି ମଧ୍ୟ ସେଇଠି ଛିଡ଼ା ହୋଇଛନ୍ତି। ନିକି। ହଁ ଆଶା। ସତ କହ, ଏଠି ଅଭି କେମିତି କ'ଣ? ତୁ ମିଛ କହିଲୁ ମୋତେ? ବିଶ୍ୱାସ ନଥିଲା। ମୁଁ ଆସୁଛି। ଆଶା, ଶୁଣୁ ଶୁଣୁ। ଅଭି ଦୌଡ଼ି ଆସି ଆଶାକୁ ଅଟକାଇବାକୁ ଲାଗେ। ରୁହ ଆଶା। ମୋ ହାତ ଛାଡ଼ ଅଭି, ଯିବାକୁ ଦିଅ। ନା, ଯେ ପର୍ଯ୍ୟନ୍ତ ମୋ କଥାର ଉତ୍ତର ଦେଇନ ତମେ ଯାଇପାରିବନି। କେଉଁ କଥା କୁହ? କ'ଣ ଜାଣିବାକୁ ଚାହଁ? ଏଇ କଥା ଜାଣିବାକୁ ଚାହେଁ ଯେ ତମେ ମୋତେ ଭଲ ପାଅ ନା ନାହିଁ? ନା, ଏବେ ଜାଣିଲ? ଆସୁଛି। ରୁହ ଆଶା, ଛାଡ଼ ମୋ ବାଟ, ମୁଁ ଯିବି। ରୁହ। ତମେ କ'ଣ ଜାଣିପାରୁନ ମୁଁ ତମକୁ ଭଲ ପାଏ ଆଉ ସାରା ଜୀବନ ତମ ସହ ରହିବାକୁ ଚାହେଁ? ଆଚ୍ଛା, ବାହା ହେବାକୁ ଚାହଁ? ଏତେ ଭଲ ପାଅ? ହଁ ଆଶା, ହଁ। ଫୋନ୍ ଆଣିଛ? ହଁ। ନମ୍ବର ନୋଟ୍ କର, 9947। ଏଇଟା ମୋ ବାପାଙ୍କ ନମ୍ବର। ଫୋନ୍ କରି କଥା ହୋଇଯିବ ଯଦି ବାହା ହେବାର ଥିବ, ନହେଲେ ନିଜ ରାସ୍ତା ଦେଖିପାର। ଆସୁଛି। ଏ ଭାଇ ଅଭି, କ'ଣ କିରେ, ଫୋନ୍ କରି କରି ଥକି ଗଲାଣି ମୁଁ। ଫୋନ୍ ଉଠାଉନୁ ଯେ? କ'ଣ ହେଇଛି କହ। ମୁଁ ଆଶାକୁ ବାହା ହେବାକୁ ଚାହେଁ। ହଁ ତ କ'ଣ ହେଲା? ଚାଲ ମୋ ସାଙ୍ଗରେ ଘରକୁ ଚାଲ, ଯିବା, ବାପାଙ୍କୁ କହିବାର ଅଛି। ଏ ଭାଇ, ରହ ରହ ରହ। ସତରେ ତ ମୁଣ୍ଡ ଆଉ କାମ କରୁନି। ଆଉ ବାହା ହେବୁ ଏବେ? ପ୍ରେମିକା ଆଗ କର, ତା ସହ ବୁଲାବୁଲି କର, ମଜା ନେ, ତାପରେ ଭାବିବୁ ବାହାଘର କଥା। ଏତେ ଜଲ୍ଦି କ'ଣରେ? ଏମିତି ଚିନ୍ତା ରଖୁଥିବା କିଛି ଲୋକଙ୍କ ପାଇଁ ତ ଆଶା ମୋତେ ବିଶ୍ୱାସ କରିପାରୁନି। ହେଲେ ମୁଁ ତା ବିନା ରହିପାରିବିନି। ମୋତେ ମୋ ପ୍ରେମ ଦରକାର। ଆଉ ବାକି ପ୍ରେମିକା କଥା, ବାହାଘର ପରେ ମୋ ପ୍ରେମ ହିଁ ମୋ ସ୍ତ୍ରୀ ହେବ। ସେବେ ତା ସହ ମୋର ପବିତ୍ର ସମ୍ପର୍କ ଥିବ। ଆଉ ତାପରେ ଯେତେ ଯୁଆଡ଼େ ବୁଲିବା କଥା, ମଜା କରିବା କଥା, ସବୁ ଇଚ୍ଛା ପୂରା ହୋଇଯିବ, ବୁଝିଲୁ? ହଉ ହଉ, ହେଲା, ଯାହା ତୋ ଇଚ୍ଛା। ଚାଲ ଏବେ ଘରକୁ ଯାଇ କଥା ହେବା। ଅଭି ଆଉ ଅଭିର ସାଙ୍ଗ ପହଞ୍ଚି ଯାଆନ୍ତି ଅଭିର ଘରେ ଆଉ କଥାବାର୍ତ୍ତା ହୁଅନ୍ତି ଅଭି ପ୍ରେମ ସମ୍ପର୍କରେ। ଅଭିର ବାପା ମା ରାଜି ହୋଇଯାଆନ୍ତି ସବୁ କଥା ଶୁଣି ଆଶାକୁ ବୋହୂ କରିବା ପାଇଁ, କାହିଁକି ନା ଅଭିର ମା ବାପା ମଧ୍ୟ ପ୍ରେମ ବିବାହ କରିଥିଲେ। ମା ଆଶା, ଶୁଣ। ହଁ ବାପା, କୁହ। ଆସ, ପାଖରେ ବସ। ହଁ ବାପା, କୁହ। ମା, ମୋ କଥା ମାନିବୁ? ଆଜ୍ଞା ବାପା, ତମେ କୁହ ଆଗ। ମା, ତୋ ପାଇଁ ଭଲ ପ୍ରସ୍ତାବଟାଏ ଆସିଛି। କାଲି ସେ ପିଲାର ବାପା ମା ଆସିବେ ତୋତେ ଦେଖିବାକୁ। ମୁଁ ରୋଗରେ ଶେଯରେ ସବୁବେଳେ ପଡ଼ି ରହିଲି, ତୋ ପାଇଁ କିଛି କରି ହିଁ ପାରିଲିନି। ମୋ ଇଚ୍ଛା ତୁ ଯେତେ ଜଲ୍ଦି ହାତରୁ ଦି ହାତ ହୋଇଯା, ମୋ ଚିନ୍ତା ଯିବ। କ'ଣ କହୁଛୁ ମା? ଯାହା ତମ ଇଚ୍ଛା ବାପା। ହଉ ମା। ହ୍ୟାଲୋ ନିକି। ଏ ଆଶା, କାନ୍ଦୁଛୁ କ'ଣ ପାଇଁ? ନାଇଁ ନିକି, କିଛି ନାହିଁ। ବାସ୍ ଭଲ ଲାଗିଲାନି, ତୋ ପାଖକୁ ଫୋନ୍ କରିଦେଲି। ହଁ ଯେ, ହଉ ରହ, ମୁଁ ତୋ ପାଖକୁ ଯାଉଛି। ନିକି ଘର ଆଶା ଘରଠୁ କିଛି ବାଟ ଥିଲା ମାତ୍ର। ଆଶା ଘରେ ଆସି ପହଞ୍ଚିଯାଏ ନିକି। ମଉସା, ଆଶା ମା, ସେପଟେ ଅଛି ସେ। ଆଜ୍ଞା, ହଉ ମଉସା। ତମ ଦେହ ଏବେ କେମିତି ଅଛି? ହଁ ମା, ଟିକେ ଭଲ ଅଛି। କାଲି ଆଶାକୁ ଦେଖିବାକୁ ଆସୁଛନ୍ତି ମା। କେମିତି ତା ବାହାଘର ହୋଇଗଲେ ମୋ ଚିନ୍ତା ଯିବ। ତୁ ତା ପାଖରେ ଟିକେ ରହିବୁ। ଆଜ୍ଞା ମଉସା। ହଉ ଯା ମା ଆଶା ପାଖକୁ। ଆଜ୍ଞା। ଏ ଆଶା, ତୁ କାନ୍ଦୁଛୁ? ମଉସା ବି କହୁଥିଲେ ତତେ କାଲି ଦେଖିବାକୁ ଆସୁଛନ୍ତି। ହଁ, ତୋର ଯଦି ଇଚ୍ଛା ନାହିଁ ତୁ ମନା କରିଦେ ନା। କେମିତି ନିକି, ବାପାଙ୍କୁ କଥା ଦେଇଛି। ତାହେଲେ ଭଲ କଥା, ତୁ ବାହା ହେଇଯା। ଏମିତିରେ ଅଭିପତି ତ ତୋ ମନରେ ଟିକେ ବି ଭଲ ପାଇବା ନାହିଁ ନା? ନାହିଁ, ନାହିଁ, ନାହିଁ। ଯଦି ନାହିଁ ତାହେଲେ କାନ୍ଦୁଛି କ'ଣ ପାଇଁ ମୁଁ? ତୁ କହ, ବର୍ଷ ବର୍ଷ ଧରି ତତେ କିଏ ଚାହିଁବ ଆଉ ତୋ ମନରେ ଟିକେ ବି ଭଲ ପାଇବା ଆସିବ ନାହିଁ? ମୁଁ ପଶୁ ନୁହେଁ ନିକି, ମଣିଷ। ମୋର ବି ହୃଦୟ ଅଛି। ମୁଁ ବି କାହାକୁ ଭଲ ପାଇପାରିବି, ଚାହିଁପାରିବି ଆଉ ତା ସହ ସାରା ଜୀବନ ରହିବାକୁ ଇଚ୍ଛା ମଧ୍ୟ କରିବି। ଏ ଆଶା, ତୋ ମନରେ ଯଦି ଅଭି ଥିଲା ତାହେଲେ ତୁ ଏତେ ଡେରି କାହିଁ କରିଦେଲୁ? ଏବେ ଆଉ କିଛି କରିହେବନି। କାହିଁ କିଛି କରିହେବନି? ଏତେ ବଡ଼ ବଡ଼ କଥା କହୁଥିଲା ନା, ବାହା ହେବ, ସାରା ଜୀବନ ରହିବ। କୁଆଡ଼େ ଗଲା ସେ କଥା ଆଉ କୁଆଡ଼େ ଗଲେ ସେ ମଣିଷ? ସମସ୍ତେ ସମାନ। ଛାଡ଼ ଆଶା, କାନ୍ଦି। ହଁ, କ'ଣ ପାଇଁ କାନ୍ଦିବି ଆଉ କାହା ପାଇଁ? ଛାଡ଼, ଯାହା ହେବାର ଥିବ ହେବ। ଏମିତି ବୁଝେଇ ନିକି ତା ଘରକୁ ଚାଲିଯାଏ ଆଉ ଗୋଟିଏ ନୂଆ ସକାଳର ଆରମ୍ଭ ହୁଏ। ଆଶା ଅଜଣା ଥିଲା ଯେ ଅଭି ହିଁ ତା ଜୀବନସାଥୀ ହେବାକୁ ଯାଉଛି। ଆଉ ଏପଟେ ଅଭି ନିଜେ ନ ଯାଇ ତା ସାଙ୍ଗ ସହ ତା ବାପା ମାଙ୍କୁ ଆଶା ଘରକୁ ପଠେଇ ଦିଏ। ଅଭିର ବାପା ମା ଆଶାକୁ ଦେଖି ପସନ୍ଦ କରିନିଅନ୍ତି ଆଉ ତାକୁ ହିଁ ତାଙ୍କ ଘରର ବୋହୂ କରିବା ପାଇଁ ରାଜି ହୋଇଯାଆନ୍ତି।